ଜଗନ୍ନାଥଙ୍କୁ ତାଙ୍କର ବର୍ତ୍ତମାନ ଅବସ୍ଥାପିତ ପୀଠରେ ତାଙ୍କୁ ଦର୍ଶନ କରିବୁ। ଆମେ ଆମକୁ ତାଙ୍କ ପାଖରେ ସମର୍ପଣ କଲୁ, ଉଭୟ ମୁଁ ଏବଂ ସଭାପତି ଏବଂ ଚିଫ୍ ଆଡମିନିଷ୍ଟ୍ରେଟର ଆମେ ତାଙ୍କୁ ସମର୍ପିତ କଲୁ ଏବଂ ଆଶୀର୍ବାଦ ଭିକ୍ଷା କଲୁ ଯେ ଆଜି ପ୍ରଭୁ ଆମକୁ ଶକ୍ତି ଦିଅନ୍ତୁ। ଆମର ଯେଉଁ କାର୍ଯ୍ୟରେ ଆମେ ଆଗେଇଛୁ, ସରକାରଙ୍କର ଅନୁମତି ତ ଆସିଛି, ଆପଣମାନେ ଜାଣିଛନ୍ତି, ସେ କାର୍ଯ୍ୟରେ ଆଗେଇବା ପାଇଁ ଅନୁମତି ନେଇ ଆମେ ବର୍ତ୍ତମାନ ଆସିଲୁ, ଆମର ପରବର୍ତ୍ତୀ କାର୍ଯ୍ୟକୁ ଯିବୁ। ଆଉ ଆପଣମାନେ ବୋଧେ ସବୁ ଅପେକ୍ଷା କରିଥିବେ ଯେ କେଉଁ ମୁହୂର୍ତ୍ତରେ ଖୋଲାଯିବ, କ'ଣ କରାଯିବ, ସେଇଟା ପାଇଁ ଆମେ ବର୍ତ୍ତମାନ 10 ବେଳେ ଆମର ବୈଠକ ଅଛି, ହାଇ ଲେବୁଲ କମିଟିର ବୈଠକ ଅଛି। ସେ ବୈଠକରେ ଆମେ ଆମର ବିବରଣୀ ସବୁ ରଖିବୁ, ଆଜି ବିଭିନ୍ନ ବିଷୟ ଅଛି ଏବଂ ମେମ୍ବର ସିଲେକ୍ସନ ହେବ। ମେମ୍ବର ସିଲେକ୍ସନ କରିକି ଆମେ ସେଠୁ ମନ୍ଦିର ଭିତରକୁ ଯିବା ପାଇଁ କରିବୁ। ଆପାତତଃ ଗୋଟେ ପରେ ଭଲ ସମୟ ଆସୁଛି, ସେ ଭିତରେ ମଧ୍ୟ ଆମର ପଣ୍ଡିତ ମହାସଭା ଆମେ ଯେଉଁ ଅଛୁ ମଣ୍ଡଳୀ ଭିତରେ ଆମର ଚର୍ଚ୍ଚା ହେବ। ଚର୍ଚ୍ଚା ହୋଇକରି ଗୋଟାଏ ପରେ ଯେଉଁ ମୁହୂର୍ତ୍ତଟା ସେମାନେ କହିବେ ଆମେ ସେହି ମୁହୂର୍ତ୍ତ ଭିତରେ ପଶିବୁ, ଆଜି ଖୋଲିବା ସୁନିଶ୍ଚିତ। ଜୟ ଜଗନ୍ନାଥ। ଆଉ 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 ଶୁଣନ୍ତୁ, ଯିବା ପାଇଁ ଏସ୍ଓପିରେ ଦର୍ଶାଯାଇଛି, ଏହି କମିଟିରୁ 2 ସେହି କମିଟିରୁ 2, ଏହି କମିଟିର ଏକ୍ସପର୍ଟସ ଏହି କମିଟିର 3, ଏମିତି ସବୁ ହେଇଛି। ଗଜପତି ମହାରାଜାଙ୍କର ମେମ୍ବର, ତାଙ୍କର ନୋମିନେଟେଡ୍ ମେମ୍ବର, ସେ ବି ନାଁ ଦେଇସାରିଲେଣି କିଏ ଯିବେ ବୋଲି, ତେଣୁ ସେ ତାଲିକା ବି ପ୍ରସ୍ତୁତ ହେବ, ବର୍ତ୍ତମାନ ନୋଟିଫିକେସନ ହେବ ସେ ତାଲିକା। ଆମର ବହୁତ କାମ ଅଛି, କ୍ଷମା କରିବେ ଆପଣମାନଙ୍କର ସମସ୍ତଙ୍କର ଭିତରେ ଡେଫିନେଟଲି ଆମେ ଆମର ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛୁ। ଜଗନ୍ନାଥଙ୍କଠୁ ଯେତେବେଳେ ଆଣିଲୁ, ଆଶୀର୍ବାଦ ଆଣିଲୁ, ସମର୍ପିତ ହୋଇକରି ଯେ ଆମେ ଖୋଲିବାକୁ ଯାଉଛୁ, ତାଙ୍କ ସମ୍ପତ୍ତିର ଦେଖରେଖ କରିବାକୁ ଯାଉଛୁ, ତଦାରଖ କରିବାକୁ ଯାଉଛୁ, ଏଇ ଏଇ ପର୍ଯ୍ୟାୟରେ ଆମେ ମା ବିମଳାଙ୍କ ପୂଜା ସକାଳୁ ଆରମ୍ଭ ହୋଇସାରିଲାଣି। ଆଜ୍ଞାମାଳ ଆସିବା ପାଇଁ ମଧ୍ୟ ଲୋକନାଥଙ୍କଠୁ ପୂଜା ଅର୍ଚ୍ଚନା ହୋଇସାରିଲାଣି। ଆମେ ଭିତରକୁ ଗଲେ ମା ବିମଳାଙ୍କ ଦର୍ଶନ କରିବୁ, ତାପରେ ମା ଲକ୍ଷ୍ମୀଙ୍କର ଅନୁମତି କରିବୁ, କାରଣ ମା ସାନ୍ତାଣୀ ହିଁ ଭଣ୍ଡାରର ମାଲିକାଣୀ, ତାଙ୍କ ଅନୁମତି ଆଣିବୁ, ଆଶୀର୍ବାଦ ଆଣିବୁ ଏବଂ ସର୍ବଶେଷରେ ଲୋକନାଥ ମହାପ୍ରଭୁ ଯିଏକି ଦ୍ୱାରପାଳ ଅଛନ୍ତି ଭଣ୍ଡାରର, ତାଙ୍କଠୁ ଆଶୀର୍ବାଦ ନେଇ ଆମେ ପ୍ରବେଶ ଭିତର ଲୋକନାଥ ନା ଲୋକନାଥ ମନ୍ଦିର ଯିବେ ନୁହଁ, ତା ଭିତରେ ଦ୍ୱାରପାଳ ହୋଇକରି ରତ୍ନ ଭଣ୍ଡାର ପାଖରେ ହିଁ ଅଛନ୍ତି ଲୋକନାଥ ମହାପ୍ରଭୁ ଅଛନ୍ତି, ସେହି ମହାପ୍ରଭୁକୁ ଆଜ୍ଞାମାଳ ଆସୁଛି, ଯୋଉ ଆପଣ କହୁଛନ୍ତି ଲୋକନାଥ ମନ୍ଦିର ସେଠୁ ଆଜ୍ଞାମାଳ ଆସୁଛି, ପୂଜା ଚାଲିଛି ସେଠୁ ଆଜ୍ଞାମାଳ ଆସୁଛି ଏଇ ଲୋକନାଥଙ୍କ ପାଖକୁ, ଏଇ ପ୍ରଭୁ ଲୋକନାଥଙ୍କ ଠି ଆମେ ଅନୁମତି ନେଇ ଦ୍ୱାର ଭିତରେ ପଶିବୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।